ଏକ ବିଶାଳ ଜଙ୍ଗଲ ଥିଲା, ଯାହାର ନାଁ ନୀଳଗିରି ବନ। ସେହି ଜଙ୍ଗଲର ରାଜା ଥିଲା ବିକ୍ରମ ନାମକ ଏକ ସିଂହ। ସେ ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ସେତିକି ଦୟାଳୁ ମଧ୍ୟ ଥିଲା। ସେହି ଜଙ୍ଗଲରେ ଗୋଟିଏ ଛୋଟ ମୂଷା ରହୁଥିଲା, ଯାହାର ନାଁ ଥିଲା ଚିକୁ। ସାଧାରଣତଃ ସିଂହ ଓ ମୂଷା କେବେ ବନ୍ଧୁ ହୁଅନ୍ତି ନାହିଁ, କିନ୍ତୁ ଏଠାରେ କଥା କିଛି ଅଲଗା ଥିଲା। ଥରେ ସିଂହଟି ଶୋଇଥିବା ବେଳେ ଚିକୁ ତା ଦେହ ଉପରେ ଡେଇଁ ଖେଳୁଥିଲା। ସିଂହଟି ରାଗିଯାଇ ତାକୁ ଧରି ପକାଇଲା। କିନ୍ତୁ ମୂଷାଟି କହିଲା, ମହାରାଜ, ମୋତେ ଛାଡ଼ି ଦିଅନ୍ତୁ, ଦିନେ ନା ଦିନେ ମୁଁ ଆପଣଙ୍କ କାମରେ ଆସିବି। ସିଂହଟି ହସି ହସି ତାକୁ ଛାଡ଼ିଦେଲା। କିଛି ଦିନ ପରେ ଜଣେ ଶିକାରୀ ଜଙ୍ଗଲକୁ ଆସିଲା ଏବଂ ସିଂହ ପାଇଁ ଏକ ଶକ୍ତ ଜାଲ ବିଛାଇଲା। ବିକ୍ରମ ସେହି ଜାଲରେ ଫସିଗଲା। ସେ ବହୁତ ଗର୍ଜନ କଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଜଙ୍ଗଲର ଅନ୍ୟ ପଶୁମାନେ ଭୟରେ ପଳାଇଲେ। ସିଂହର ଗର୍ଜନ ଶୁଣି ଚିକୁ ସେଠାକୁ ଦୌଡ଼ି ଆସିଲା। ସେ ଡେରି ନକରି ନିଜର ଧାରୁଆ ଦାନ୍ତରେ ଜାଲକୁ କାଟିବାକୁ ଲାଗିଲା। ଦେଖୁ ଦେଖୁ ପୂରା ଜାଲଟି କଟିଗଲା ଏବଂ ସିଂହଟି ମୁକ୍ତ ହୋଇଗଲା। ସେହିଦିନଠାରୁ ବିକ୍ରମ ଓ ଚିକୁ ପକ୍କା ବନ୍ଧୁ ପାଲଟିଗଲେ। କାହାଣୀର ଶିକ୍ଷା, କାହାକୁ ବି ଛୋଟ ବୋଲି ଭାବିବା ଉଚିତ୍ ନୁହେଁ। ପରୋପକାର କଲେ, ତା'ର ଫଳ ନିଶ୍ଚୟ ମିଳିଥାଏ।